ଯଦି ଡାକ୍ତରଖାନାରେ କୁକୁରକୁ ଅନେଇଥିବେ ଏମିତି କରିଥିବ ଛାତୁଡ଼ା ସତେ ବା, ଆଉ ସେ ରଡ଼ରେ ମି ଦେଖାଉଥିବ ଜଙ୍କ ଲାଗିଯାଇଥିବ, ଅନ୍ନ ଅନୁକା ଗୋଟେ ଏଡ଼େ ବଡ଼ ସ୍ଲାବ୍ଟେ ଖସିବ ତଳେ ପଡ଼ିବ, ଗୋପାଳ ବର୍ଷା ହେଲେ ଆଉ କିଛି ରହିବନି, ସବୁ ଯେତେ ସବୁ ଥୁଆ ହେଇଥିବ ଆଲମିରା ଫାଲମିରା ତାପରେ ଜରି ପଡ଼ିବ, ଆଉ ତଳେ ପେପର ପଡ଼ିବ, କାଳେ ପାଣି ବୋହିଯିବ। କି ଅବସ୍ଥାରେ ଭାଇ, ସେଠି କେଉଁ ପିଲା ଯିବ ଡାକ୍ତର ଚିକିତ୍ସା ହେବା ପାଇଁ? ଆଜ୍ଞା, ସେଠି ଡାକ୍ତର ରହିବେ କି ନାହିଁ ମୋତେ ଚିନ୍ତା। ଗୋଟେ କଥା ଜାଣିଛନ୍ତି, 30 ବର୍ଷ ହେଲାଣି ଗୋଟେ ହସ୍ପିଟାଲ ନାହିଁ, ହସ୍ପିଟାଲଟା ଆସିକି ଗୋଟେ ପାଠାଗାରରେ ହେଇଛି, ସେ ପୁଣି ତାଇଁରେ ମାତ୍ର 3 ଜଣ, ଜଣେ ଡାକ୍ତର, ଜଣେ ଜଗୁଆଳି, ଆଉ ଜଣେ ସ୍ୱାସ୍ଥ୍ୟ ମିତ୍ର। ଏଇ 3 ଜଣଙ୍କୁ ନେଇ ଟୋଟାଲି ଆୟୁର୍ବେଦିକ ହସ୍ପିଟାଲ, ସେଇଟା ପୁଣି କେଉଁଠି ଉଦଳାରେ। ଆଜ୍ଞା, ସେ ହସ୍ପିଟାଲକୁ ଆଗ ଚାଲନ୍ତୁ, ନିଜେ ଦେଖିବେ ଟିକେ, ଦେଖନ୍ତୁ ଛାତକୁ। ତଳକୁ ଟିକେ ଅନଉନାହାନ୍ତି, କେମିତି ଭାଙ୍ଗିକି ପଡ଼ିଛି ଏବେ ଦେଖନ୍ତୁ। ବର୍ଷା ପରର ପରିସ୍ଥିତି ସାରେ କେମିତି, କାଗଜଟାକୁ ଧୀରେ କିରି ଟିକିକି ଧରୁଛନ୍ତି, ପାଣି ବୋହିଯାଉଛି। ଏତିକି ଅବସ୍ଥାରେ ଲୋକମାନେ ଆସୁଛନ୍ତି ଏଠି ଚିକିତ୍ସା ହେବା ପାଇଁ। ଆଜ୍ଞା, ଆଗରୁ ସମସ୍ତେ ଆକା ଭରସା କରୁଥିଲେ ଏ ଆୟୁର୍ବେଦିକ ଚିକିତ୍ସା ଉପରେ, ଧୀରେ ଧୀରେ ତ ଏର ମାନେ ବଂଶ ବୁଡ଼ିବା ଅବସ୍ଥାରେ ହେଲାଣି। ହଁ, ତାଇଁରେ ଯଦି ଏମିତି ଅବସ୍ଥାରେ 30 ବର୍ଷ ଗୋଟେ ପାଠାଗାରରେ ଏଇ ହସ୍ପିଟାଲ ଚାଲିବ, ତାହେଲେ ହସ୍ପିଟାଲର ଅବସ୍ଥାଟା କ'ଣ ଥିବ ଜାଣିବ। ମାନିବାକୁ ପଡ଼ିବ ଆଜ୍ଞା ସେ ଡାକ୍ତରାଣୀ ମ୍ୟାଡ଼ାମ୍ଙ୍କୁ, ଯିଏ ସେଠି ଚିକିତ୍ସା କରୁଛନ୍ତି, ତାଙ୍କ ମୁହଁରୁ ଶୁଣନ୍ତୁ। ମୁଁ ଉପରକୁ ଲେଖିକି ଆମର 3T ଏଠିକାର ପ୍ରଶାସନ ସମସ୍ତଙ୍କୁ ଏ ବିଷୟରେ ମୁଁ ଜଣେଇଛି। ନୂଆ ଜାଗା ପାଇଁ ତାଙ୍କର ସାଇଟ୍ ସିଲେକ୍ସନ୍ କମିଟି ଯେଉଁଟା ଚୟନ କରିଛନ୍ତି, ସେ ଜାଗାରେ ଏବେ 12 ଗଛ ଅଛି, ସେ ଗଛ କାଟିବା ପାଇଁ ଆମେ ଜଏଣ୍ଟ ଭେରିଫିକେସନ୍ କରି ପଠେଇଛୁ। ତାର ଅର୍ଡର ଆସିଲେ, କଟିଂ ଅର୍ଡର ଆସିଲା ପରେ ସେ ଜାଗାରେ ନୂଆ ବିଲ୍ଡିଂ ହବ। ଓ, ମ୍ୟାଡ଼ାମ୍ କହିଲେଣି, ସମସ୍ତଙ୍କୁ ଜଣେଇଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ମ୍ୟାଡ଼ାମ୍ଙ୍କ କଥା ଶୁଣୁନାହାନ୍ତି, ଆମ କଥା କ'ଣ ଶୁଣିବେ? ହଁ, ସେ ପିଅନ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ମେଡ଼ିକାଲ ଅବସ୍ଥା ତ ଦେଖ, ପାଣି ପଡ଼ୁଛୁ, ଛାତ ଫାଟିକି ଅଛି, କେତେବେଳେ ଖସି ହୁଏ, ଆମକୁ ଡର ମାଡ଼ୁଛୁ, ଆମେ ପ୍ରାୟ ବାହାରେ ବସୁଛୁ, କେତେବେଳେ କେମିତି, କେତେବେଳେ ପେସେଣ୍ଟ ଆସିଲେ, ତଥାପି ଏମିତି ବିପଦର ତଥାପି ରହିଛି। ଆଜ୍ଞା, ଘରଟାକୁ ଟିକେ ଦେଖିଲେ ଦୟା ଲାଗୁନି? ପୁଣି ମ୍ୟାଡ଼ାମ୍ କହୁଛନ୍ତି ଘର ହେଇଥାନ୍ତା, ଯୋଉଠି ଘର ହବାର ଅଛି ତାଇଁରେ ଗଛ ଉଠିଛି ବୋଲି ଗଛ କଟା ହେଲା ପରେ ଘର ହବ। ମତେ ଲାଗୁଛି, ପର୍ସନାଲ ଚାନ୍ଦିନୀ ଲାଗୁଛି, ବୋଲେ ସରକାର ବୋଧେ ସେଇଠି ଶାଳ କି ପିଆଶାଳ ଗଛ ଲଗେଇ ଦେଇଛନ୍ତି, ବୁଝିଲେ। ଭାବୁଥିବେ ବଡ଼ ହେଇଗଲା କା ପଇସା ହବ, କାଟିଦେବି କାଣେ, 30 ବର୍ଷ ହେଲାଣି ତ ସେଇ ଭଙ୍ଗା ଘର ଚାଲିଛି, ଛାତ ତ ଗଳି ପଡ଼ିନି, ଗଳି ପଡ଼ିଲେ ସେଇ 3-4 ଜଣ ଲୋକ ମରିବେ, କ'ଣ ହେଇଯିବ କି ଆମର, କିଛି ଅସୁବିଧା ନାହିଁ। ଆଉ 30 ବର୍ଷ ନାଗୁ, ଆଉ 30 ବର୍ଷ ପରେ ସେ ଗଛ କାଟିକି ଯେଉଁ ଟଙ୍କା ଆସିବ, ଯଦି ଲୋକ ସେ ବଞ୍ଚିଥିବେ ତାହେଲେ ସେଠି ଘର ବନାହବ, ନହେଲେ ଚଳୁ କରିଦେବେ ପଇସା। ଆଉ ଭାଇ, ଟିକେ ଲାଜ ସରମ ମାଡ଼ିବା କଥା, ବୁଝିଲେ। ସରକାର କିଛି ତ ଆଟଲିଷ୍ଟ ଥର ଟିକେ ଅନନ୍ତୁ, କି ସ୍ୱାସ୍ଥ୍ୟ ଅବସ୍ଥା ନିହାତି ଯେଉଁଠି ଜରୁରୀ, ସେଠି 30 ବର୍ଷ ହେଲାଣି ଗୋଟେ ପାଠାଗାରଟାରେ ଏକା ହସ୍ପିଟାଲ ଚାଲିଛି, ପୁଣି ଏଇଟା ଗୋଟେ ପ୍ରହସନ କରୁଛନ୍ତି, ଗଛ କାଟିଲେ ସେଠି କାହିଁ ଗଛ କାଟିପାରୁନାହାନ୍ତି, ଲୋକ ମିଳୁନାହାନ୍ତି ନା ଗାଡ଼ି ମିଳୁନି, ଯଦି ମିଳିଲି କହୁନାହାନ୍ତି, ମୁଁ ନିଜେ ଯାଇ ଚାନ୍ଦିନୀ ଯାଇ କାଟିଦେବ, ନହେଲେ କେଉଁ ଗାଡ଼ି ପଠେଇଦେବ। ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। 3 ବର୍ଷ ଧରି ଆମେ ଡିମାଣ୍ଡ କରି 2 ବର୍ଷ ହେଲା ଆପଣଙ୍କ ଟେଣ୍ଡର ସରିଯାଇଛି, ଟେଣ୍ଡର ସରିଛି, ଜାଗା ଯାହା ହେଇଛି, କିନ୍ତୁ ଏ ଡାକ୍ତରଖାନା ବିଲ୍ଡିଂଟି ତିଆରି ହେଇପାରିଲା ନାହିଁ। ଏଥିପାଇଁ ମୁଁ ଭାବୁଛି ଉତ୍ତରଦାୟୀ ଆମେ ସବ୍ କଲେକ୍ଟର ମୁଖ୍ୟତଃ ରହିବା ଉଚିତ, କାହିଁକିନା ସବ୍ କଲେକ୍ଟର ଯଦି ମଥା ନ ଖେଳିବେ କେବେ ଏ କାମ ହେଇପାରିବ ନାହିଁ। ଆଜ୍ଞା, ସବ୍ କଲେକ୍ଟର ସିନା ଉତ୍ତରଦାୟୀ,
ବୁଝି ପାରୁନି ସେଇଠି କଣ ପ୍ରଶାସନ ପୁରା ଆଖି ବନ୍ଦ କରି ବସିଛନ୍ତି। ନାଇଁ ବା ସିଏ କଣ ଆଖି ବନ୍ଦ କରେ, ସିଏ ତାଙ୍କ ଆଖି ଖୋଲା କରି ବସିଛନ୍ତି କଣ ପାଇଁ? ସିଏ କାଣ ଯିବେ ଆୟୁର୍ବେଦିକ ହସ୍ପିଟାଲ? ତାଙ୍କ ମାନଙ୍କର ତ ଯଦି ଦେହ ଖରାପ ଫାଇଭ ଷ୍ଟାର ହୋଟେଲ ଭଳିଆ ହସ୍ପିଟାଲ ଯିବେ ଭାରି। ତାଙ୍କ ଘର ଲୋକ କଣ ମରିଯାଉଛନ୍ତି ନା ତାଙ୍କ ଘର ଲୋକର କୋଉ ଡକ୍ଟର ସେଠି ବସୁଛି ଯାହାର ଛାତ ପଡ଼ିଯିବ ତା ମୁଣ୍ଡ ଉପରେ? ହଁ ସତ କଥା, ତାଙ୍କର ତ ପୁରା ଏସି ନଗା ରୁମ୍ ଥିବ, ସିଏ ତ ପୁରା ବସିଥିବେ, ତାଙ୍କର କଣ ଯାଉଛି? ଆଉ ଜଣେ ଭାଇନା କଣ କହୁଛନ୍ତି ଶୁଣନ୍ତୁ। ଦାବି ରହିବ ଯେ ପ୍ରଥମେ ଡାକ୍ତରଖାନାର ବିଲ୍ଡିଂ ଯାହା ପ୍ରଭୁ ପୂର୍ବରୁ କହିଥିଲେ ବିଲ୍ଡିଂଟା ହେବା ଦରକାର, କାହିଁକିନା ଛାତ କେତେବେଳେ ଯେ ଗଡ଼ି ପଡ଼ିବ କାହା ଉପରେ, କେତେ କାହାର ଜୀବନହାନି ବି ହେଇଯାଇପାରେ। ଆରେ ମୁଁ ତ ସେଇ କଥା କହୁଛି ଆଉ, ସେ ଛାତ କେତେବେଳେ ସତେ ବା ଭୁଶୁଡ଼ି ପଡ଼ିବ, ତା ଅପେକ୍ଷା ଖୋଲା ଜାଗାରେ ଆସିକି ବସିକି ଟ୍ରିଟମେଣ୍ଟ କରିବେ। ସେ ଡାକ୍ତରାଣୀ ମ୍ୟାଡ଼ାମ୍ଙ୍କୁ ବି ମାନିବାକୁ ପଡ଼ିବ, ତାଙ୍କ ସହଯୋଗୀମାନଙ୍କୁ ବି ମାନିବାକୁ ପଡ଼ିବ, କି ଅବସ୍ଥାରେ ଲୋକମାନଙ୍କ ଦୁଃଖ ବି ଦେଖିକି ସେଇଠି ଆସି ଟ୍ରିଟମେଣ୍ଟ କରୁଛନ୍ତି। ଆଜ୍ଞା ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ବେଶୀ ବଡ଼ ନାହିଁ ଆଜ୍ଞା, ଯେଡ଼ି ଟିକେ ଘରେ ବି ଲୋକମାନଙ୍କୁ ସେ ଚିକିତ୍ସା କରୁଛନ୍ତି, ଆଟଲିଷ୍ଟ ସେତିକି ଛୋଟିଆ ଘରଟା ବି ତାଙ୍କୁ ବନେଇକି ଦିଅନ୍ତୁ। ପ୍ରହସନ କରିକି ଗଛ କାଟିବେ, ଗଛ ବଢ଼ିବ, 30 ବର୍ଷ ପଳେଇଲେଣି, ଆଉ 40 ବର୍ଷ ପଳେଇବ, ବୁଝିପାରୁଛନ୍ତି? ଟିକେ ଦୟାକରି ତାଙ୍କ ଉପରେ ଟିକେ ଭଲ ଦୃଷ୍ଟି ପକେଇକି ଟିକେ ତାଙ୍କ ପାଇଁ ଗୋଟେ ଘରଟେ ବନେଇ ଦିଅନ୍ତୁ, ଯେଉଁଥିରେ ବହୁତ ଲୋକ ଆଜ୍ଞା ନିର୍ଭର କରୁଛନ୍ତି।